ଦେଖନ୍ତୁ କେମିତି ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ଏ ଦୃଶ୍ୟ ହେଉଛି କୋରାଇ ବ୍ଲକ ଅନ୍ତର୍ଗତ ନୟାହାଟ ପାଟଣା ଗାଁର। ଏକାଧିକ ଚାଷୀଙ୍କ ପରିବା ଚାଷ ଏବେ ଉଜୁଡ଼ି ଯାଇଛି। ଏବେ ବି ବହୁ ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। କେତେକ ସ୍ଥାନରେ ପରିବା ପଚିଗଲାଣି। ଫସଲ ଆଜ୍ଞା 2 ଏକରରେ ବିଲ କରିଥିଲୁ। ଆମ ବାଇଗଣ, ପୁଟଳ, କଲରା, ଜହ୍ନି, ଭେଣ୍ଡି ଏ ସବୁ ନଷ୍ଟ ହୋଇଯାଇଛି। 3 ଦିନ ହେଲା ପାଣି ବୁଡ଼ିକି ରହିଛି। ଆଉ ଏଇଟା ସବୁ କର୍ଜ କରାହେଇକି କରାହେଇଥିଲା, ଧାନ ଦିଅଣା କରିକି ଆମର ଲୋନ୍ ଆଣିକି, ଏଇଟା ସବୁ ତ ନଷ୍ଟ ହୋଇଯାଇଛି। ମଡ଼ନ ଏମିତି ପାଣି ଆସିଲା ଯେ ଯେମିତି ସମୁଦ୍ର ଲହଡ଼ି ଢେଉ ଆସେ, ମାନେ ସାଙ୍ଗେ ସାଙ୍ଗେ ଆମ ବିଲ ଭିତରେ ପେଟେ ଛାତିଏ ପାଣି। ଆଉ ଯେଉଁ ପନିପରିବା କରିଥିଲୁ ତାକୁ ବି ଆମେ ଆମଦାନୀ କରିପାରିଲୁ ଗୋଟେ କେଜି ବି ସୁଦ୍ଧା। ତାପରେ ବିଲ ଆମର ଦୁଇ ମାଣେ ବିଲ ଟୋଟାଲ ଫସଲ ହେଇଥିଲା। ବାଇଗଣ ହେଇଛି 10-12 ଗୁଣ୍ଠୁ, ପୋଟଳ ହେଇଛି 15 ଗୁଣ୍ଠୁ। ତାପରେ ଆଉ ଅନ୍ୟାନ୍ୟ ଫସଲ ବହୁତ ହେଇଛି, କିନ୍ତୁ ଦିଅଣା ଧାର କରିକି କର୍ଜ କରିକି ଆମେ ଆଣିକି ରଖିଥିଲୁ। ଆମର ଏଇ ମାସ ଦେଢ଼ ମାସ ହେଲା ଜମା 2 କିସ୍ତି ବାଇଗଣ ତୋଳା ଚାଲିଛି, ଜମା ଖର୍ଚ୍ଚ ବର୍ଚ୍ଚ ବି ଉଠି ନାହିଁ, ଆସିକି ନଈ ପଶିଗଲା। ଆଉ ଋଣ କରି ପରିବା ଚାଷ କରିଥିଲେ ଚାଷୀ, କିନ୍ତୁ ଚାଷୀଙ୍କ ଉପରେ ଦାଉ ସାଧିଛି ବନ୍ୟା ପାଣି। ଏବେ ଭାଲେଣି ପଡ଼ିଛି, କୁଆଡ଼ୁ ଟଙ୍କା ଆଣିବେ ଆଉ କେମିତି ଶୁଝିବେ ଋଣ? 3 ଦିନ ବନ୍ୟା ଜଳରେ ଚାଷ ଜମି ବୁଡ଼ି ରହିବା ଫଳରେ ବଡ଼ ହୀନସ୍ଥା ହେଉଛି ଚାଷୀ। ସରକାର ଏହି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ବାଇଗଣ ଲଗେଇଥିନି ଆଜ୍ଞା କିଛି ନାହିଁ, ଆଉ 10 ଗୁଣ୍ଠୁ ବିଲ ପୋଟଳ ଲଗେଇଥିନି ଆଜ୍ଞା କିଛି ନାହିଁ, ସବୁ ଟୋଟାଲ ପଚିଯାଇଛି। ଆଉ ଭେଣ୍ଡି ଜହ୍ନି ଇଏ 5 ଗୁଣ୍ଠୁ ଖଣ୍ଡେ ଲଗେଇଥିନି, ସେ ଟୋଟାଲ ବି ନାହିଁ। ସେ ସବୁ ଫୁଲ ଫଳ ଧରି ଆସିଥିଲା, ଫଳିବା ଟାଇମ୍ରେ ଆଜ୍ଞା ନଈ ପଚିଯାଇଛି। କିଛି ନାହିଁ, ସଂସାର ଭାସିଗଲା ଆମର ଆଜ୍ଞା, କିଛି ନାହିଁ। ଆମେ ଗରିବ ଲୋକ, ଖଟିକି ଖାଉଛୁ, ଆମ ଘରେ ବି କିଛି ନାହିଁ। ଜହ୍ନି, କଲରା, ଆଉ ହେଉଛି ପୋଟଳ, ବାଇଗଣ ଏସବୁ ଅଦିନିଆ ମେଘରେ ନଷ୍ଟ ହୋଇଗଲା। ଆଉ ବାତ୍ୟା ପରେ ନଈ ଗଡ଼ିଆ ହେଲା, ନଈ ଗଡ଼ିଆ ଆମେ ଯେଉଁ ଫସଲ ସବୁ କରିଥିଲୁ ସବୁ ତ ନଷ୍ଟ ହୋଇଗଲା। ଧାର କର୍ଜ କରି କିଛି ଆମେ ପାଇନୁ, ଆଉ ଧାର କର୍ଜ ସୁଯୋଗ କରି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଉନ୍ନତ ହୁଅନ୍ତୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବା ଚାଷ କରିଥିଲେ ଚାଷୀ, ହେଲେ ଜାଣିନଥିଲା ବାତ୍ୟା ଆସିବ, ବନ୍ୟା ଆସିବ, ଆଉ ତାର ସୁନାର ଫସଲ ଏମିତି ଛାରଖାର ହୋଇଯିବ। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।